ଓଡ଼ିଶା ସଚିବାଳୟର ପ୍ରଶାସନିକ ମୁଖ୍ୟଙ୍କୁ କ'ଣ କୁହାଯାଏ? ଏ ମୁଖ୍ୟ ଶାସନ ସଚିବ, ବି ପ୍ରମୁଖ ସଚିବ, ସି ମୁଖ୍ୟ ପ୍ରଶାସକ, ଡି କ୍ୟାବିନେଟ ସେକ୍ରେଟାରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ମୁଖ୍ୟ ଶାସନ ସଚିବ। ନେକ୍ସଟ, କଳା ଗୋଲାପ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ଆମେରିକା, ଅପସନ୍ ବି ଇଟାଲୀ, ଅପସନ୍ ସି ତୁର୍କୀ, ଅପସନ୍ ଡି ବ୍ରିଟେନ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତୁର୍କୀ। ନେକ୍ସଟ, କେଉଁ ଦେଶର ଲୋକମାନେ ସବୁଠାରୁ କମ୍ ଅଣ୍ଡା ଖାଇଥାନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ମେକ୍ସିକୋ, ଅପସନ୍ ସି ଜାପାନ, ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମେକ୍ସିକୋ। ନେକ୍ସଟ, ଭାରତର ସବୁଠାରୁ ବଡ଼ ପକ୍ଷୀ ଘର କେଉଁଠାରେ ଅଛି? ଅପସନ୍ ଏ କୋଲକାତା, ଅପସନ୍ ବି ଦିଲ୍ଲୀ, ଅପସନ୍ ସି ମୁମ୍ବାଇ, ଅପସନ୍ ଡି ବାଙ୍ଗାଲୋର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୋଲକାତା। ନେକ୍ସଟ, କେଉଁ ଦେଶରେ ଜଣେ ଲୋକ ମୃତ ବ୍ୟକ୍ତିଙ୍କୁ ବିବାହ କରିପାରିବ? ଅପସନ୍ ଏ ଇଟାଲୀ, ଅପସନ୍ ବି ବ୍ରିଟେନ, ଅପସନ୍ ସି ସ୍ୱିଡ଼େନ, ଅପସନ୍ ଡି ଫ୍ରାନ୍ସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଫ୍ରାନ୍ସ। ନେକ୍ସଟ, ପୃଥିବୀରେ ସବୁଠାରୁ ପରିମାଣର କ'ଣ ମିଳିଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଜଳ, ଅପସନ୍ ସି ବୃକ୍ଷ, ଅପସନ୍ ଡି ମାଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅମ୍ଳଜାନ। ନେକ୍ସଟ, ଭାରତର କେଉଁ ରାଜ୍ୟରେ ହାତୀ ସଂଖ୍ୟା ଅଧିକ? ଅପସନ୍ ଏ କେରଳ, ଅପସନ୍ ବି ରାଜସ୍ଥାନ, ଅପସନ୍ ସି ଛତିଶଗଡ଼, ଅପସନ୍ ଡି କର୍ଣ୍ଣାଟକ। ଏ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କର୍ଣ୍ଣାଟକ। ନେକ୍ସଟ, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ମଣ୍ଡା ଫୁଲ, ଅପସନ୍ ଡି ମନ୍ଦାର ଫୁଲ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପଦ୍ମ ଫୁଲ। ନେକ୍ସଟ, ପ୍ରସିଦ୍ଧ ପୁଷ୍କର ମେଳା କେଉଁ ରାଜ୍ୟରେ ଅନୁଷ୍ଠିତ ହୁଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ରାଜସ୍ଥାନ, ଅପସନ୍ ସି ଆସାମ, ଅପସନ୍ ଡି ପଶ୍ଚିମବଙ୍ଗ। ଏ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଜସ୍ଥାନ। ନେକ୍ସଟ, ଆରାମ ହାରାମ ଏ କାହାର ମତ ଥିଲା? ଏ ସୁଭାଷ ବୋଷ, ବି ଲକ୍ଷ୍ମଣ ନାୟକ, ସି ଜବାହରଲାଲ ନେହେରୁ, ଡି ମହାତ୍ମା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜବାହରଲାଲ ନେହେରୁ। ନେକ୍ସଟ, ଇଣ୍ଡିଆ ଗେଟ୍ର ଉଚ୍ଚତା କେତେ? ଅପସନ୍ ଏ 85 ଫୁଟ, ଅପସନ୍ ବି 96 ଫୁଟ, ଅପସନ୍ ସି 115 ଫୁଟ, ଅପସନ୍ ଡି 183 ଫୁଟ। ଯଦି ଏହାର ସଠିକ୍ ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ ଶୁଣନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।